ନମସ୍କାର। ଆଜି ମୁଁ ମୋର ଯେଉଁ ପ୍ରଥମ ଉପନ୍ୟାସ ପ୍ରକାଶ ପାଇଥିଲା ସାହାଡ଼ା ସୁନ୍ଦର, ସେଇ ପୁସ୍ତକ ସମ୍ବନ୍ଧରେ, ସେଇ ଉପନ୍ୟାସ ସମ୍ବନ୍ଧରେ କିଛି କହିବା ପାଇଁ ଚାହୁଁଛି। ଯେମିତିକି ଆପଣ ଜାଣିଛନ୍ତି, ସେଇ ଉପନ୍ୟାସଟି ମୁଁ ମୋର ଯେବେ ପ୍ରକାଶ ପାଇଲା, ତାପରେ ଏହା ଆପଣମାନେ ବହୁତ ଆଦର କରିଛନ୍ତି, ବହୁତ ଭଲରେ ତାକୁ ଗ୍ରହଣ କରିଛନ୍ତି ଏବଂ ଏହି ଉପନ୍ୟାସ ପାଇଁ ଅନେକ ପ୍ରଶଂସା ମଧ୍ୟ ମୋ ନିକଟକୁ ବାର୍ତ୍ତା ମାଧ୍ୟମରେ ପ୍ରେରଣ କରିଛନ୍ତି। କ'ଣ କ'ଣ ଭଲ ଲାଗିଛି ମଧ୍ୟ ଜଣାଇଛନ୍ତି। ତେବେ ଏହି ଉପନ୍ୟାସର ପୃଷ୍ଠଭୂମିରେ କ'ଣ ରହିଛି, ଏହା ପଛର କାହାଣୀ କ'ଣ ରହିଛି, ସେ ସମ୍ବନ୍ଧରେ ଜଣାଇବା ପାଇଁ ଆଜିର ଭିଡ଼ିଓଟି କରିଛି। ଏଇ ଉପନ୍ୟାସଟା ଲେଖିବା ପାଇଁ ମୁଁ ପ୍ରେରଣା କେଉଁଠୁ ପାଇଲି, ବିଶେଷତଃ ଲେଖିବା ପାଇଁ କେଉଁଠୁ ପ୍ରେରଣା ପାଇଲି, କାହା ମାଧ୍ୟମରେ ମୁଁ ଲେଖିବା ପାଇଁ ଆଗ୍ରହୀ ହେଲି ଏବଂ ପ୍ରତ୍ୟେକ ସମୟରେ ମୋତେ ଲେଖିବାରେ କିଏ କିଏ ସବୁ ପ୍ରେରିତ କରିଛନ୍ତି, ତାହା ମୁଁ ମୋ ଏଇ ଉପନ୍ୟାସର ପ୍ରଥମରୁ ମୁଖବନ୍ଧରେ ପ୍ରକାଶ କରିଛି। ତେବେ ଏଇ ଯେଉଁ କାହାଣୀଟି ମୁଁ ପ୍ରକାଶ କରିଛି ସାହାଡ଼ା ସୁନ୍ଦର ମାଧ୍ୟମରେ, ଏଠି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏ କାହାଣୀଟି କୌଣସି ବି ବାସ୍ତବ ଜଗତରେ କୌଣସି ବି ପ୍ରେମୀ ଯୁଗଳଙ୍କର ହୋଇନପାରେ। କାହିଁକି ନା ଯଦି ଆପଣ ପଢ଼ିଛନ୍ତି ତ ନିଶ୍ଚିନ୍ତ ଅନୁଭବ କରିଥିବେ ଯେ ଆରମ୍ଭରୁ ଏହା ଲୌକିକ ଜଗତରେ, ମାନେ ସାଧାରଣ ବର୍ତ୍ତମାନ ଡେ ଟୁ ଡେ ଲାଇଫରେ ଯେଉଁଭଳି ଭାବରେ ଭଲ ପାଇବା ହେଉଛି, ଭଲ ପାଉଛନ୍ତି, କେହି ପରସ୍ପରକୁ ଭଲ ପାଉଛନ୍ତି, ପୁଅ ଝିଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହେଉଛି, ସେଇଭଳି ଭାବରେ ଗତି କରିଛି ସତ, କିନ୍ତୁ ଏଇଥିରେ ଯେଉଁ ଚରିତ୍ର ଗୁଡ଼ିକ ମୁଁ ବର୍ଣ୍ଣନା କରିଛି ତାର କିଛି ସ୍ୱାତନ୍ତ୍ରତା ରହିଛି। ଏବଂ ମୁଁ ଏଇ ଉପନ୍ୟାସରେ ଏମିତି କେତେକ ଆମର ପରମ୍ପରା ଏବଂ ଲୋକ ସଂସ୍କୃତିକୁ ମଧ୍ୟ ସ୍ଥାନ ଦେଇଛି କେତେକ ସ୍ଥାନରେ। ମୁଁ ଯେହେତୁ ଏଇଟା, ହଁ, ଏଇ ଯେଉଁ କାହାଣୀଟା ଗୋଟେ କାହାଣୀକି ଆଧାର କରିକି ଉପନ୍ୟାସଟା ଗଢ଼ାଯାଇନି। ଏଇ ଉପନ୍ୟାସଟା ଗୋଟେ ଚିନ୍ତାଧାରାକୁ ନେଇକି କରାଯାଇଛି। ଯେଉଁ ଚିନ୍ତାଧାରାକୁ ପରିପୃଷ୍ଟ କରିବା ପାଇଁ ହିଁ ମୁଁ ଗୋଟେ କାହାଣୀ ମାଧ୍ୟମରେ ପ୍ରକାଶ କରିଛି, କାହାଣୀରେ କିଛି ଚରିତ୍ରମାନଙ୍କୁ ଯୋଡ଼ିଛି ଏବଂ କାହାଣୀକୁ ଆଗକୁ ନେବା ପାଇଁ ଗୋଟେ ଯେଉଁ ପ୍ରେମ ସମ୍ପର୍କ ଗଢ଼ିଛି ଏବଂ ପ୍ରେମ ସମ୍ପର୍କର ମାଧ୍ୟମରେ ମୁଁ କାହାଣୀଟାକୁ ଆଗକୁ ନେଇଛି। ସେ ପ୍ରେମ ସମ୍ପର୍କ ଯେମିତି ଭାବରେ ଗଢ଼ୁଛି, ଡେ ଟୁ ଡେ ଲାଇଫରେ ଯେମିତି ଘଟୁଛି, ଯେମିତି ପୁଅ ଝିଅ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଭଲ ପାଇବା ହେଉଛି, ଯାହା ବି ହେଉଛି, ସେସବୁ ବର୍ଣ୍ଣନା କରିବା ବେଳେ ମୁଁ କେବେ ବି କୌଣସି ସାହିତ୍ୟିକ ଭାଷା କିମ୍ବା ଅଳଙ୍କାର ଆଦିକୁ ବେଶୀ ପ୍ରାଧାନ୍ୟ ଦେଇନି। ବେଶୀ ପ୍ରାଧାନ୍ୟ ଦେଇଛି ଇମୋସନକୁ, କେମିତି ଭାବ ଠିକ୍ ଭାବରେ ପ୍ରକାଶ ପାଇବ ଏବଂ ସେ ଭାବଟା କେମିତି ପାଠକର ହୃଦୟକୁ ସ୍ପର୍ଶ କରିବ, ତା ପାଇଁ ମୁଁ ଅଧିକ ଗୁରୁତ୍ୱ ଦେଇଛି, ଯେଉଁଟାକୁ ଆପଣମାନେ ଭଲ ପାଇଛନ୍ତି। ତେବେ ସାଧାରଣ ଭାବରେ ଯେମିତି ପ୍ରେମ ସମ୍ପର୍କ ଗଢ଼ି ଉଠେ, ସେମିତି ଗଢ଼ି ଉଠିଛି, ବିରହ ବିଚ୍ଛେଦ ହୋଇଛି ଏବଂ ଅନ୍ତିମରେ ଯାହା ହେଇଛି, ଯେଉଁଟାକୁ କି ଆପଣମାନେ ଗ୍ରହଣ କରିଛନ୍ତି ତ କିଛି ମୋତେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ରୂପେ ଗୋଟେ କାଳ୍ପନିକ ପରି ଲାଗୁଛି, ଭଲ ଲାଗୁଛି, ଅନ୍ତିମର କ୍ଲାଇମାକ୍ସଟା ଭଲ ଲାଗୁଛି, କିନ୍ତୁ ଏମିତି କ'ଣ ହୋଇପାରେ? କିନ୍ତୁ ମୋର ସେଇ ଚିନ୍ତାଧାରାରେ ସେଇଟା ହେଉଛି ଯେ ଯଦି ଆମେ ଗୋଟେ ଯେଉଁ ସାହାଡ଼ା ସୁନ୍ଦରୀ ଉପାଖ୍ୟାନ ଅଛି, ପୌରାଣିକ ଚରିତ୍ର ଗୋଟେ ଅଛି ଏବଂ ଆମେ ପୁରାଣର ଅନେକ ସ୍ଥାନରେ ସାହାଡ଼ା ଗଛର ବିବାହ, ମଙ୍ଗଳ ଦୋଷ ହେତୁ ବିବାହର ଗୋଟେ କାର୍ଯ୍ୟକ୍ରମ ଜାଣିଛେ, ତାକୁ ତ ଚିନ୍ତାଧାରାରେ ମୁଁ ଆଣିକି ଏଇ ଯେଉଁ ସାହାଡ଼ା ସୁନ୍ଦର, ତାର ବିପରୀତ ସାହାଡ଼ା ସୁନ୍ଦର ବୋଲି ଗୋଟେ ନାମ ଦେଇକି କାହାଣୀଟାକୁ ଆଗେଇଛି ନା। ତେଣୁ ସେଇ ଯେଉଁ ଚିନ୍ତାଧାରାକୁ ମୁଁ ଆପଣଙ୍କ ପାଇଁ ପ୍ରକାଶ କରିଛି, ତାକୁ ଆପଣମାନେ ଆଦର କରିଛନ୍ତି ଏବଂ କେତେକ ସ୍ଥାନରେ କହିଛନ୍ତି ଯେ ଏହା କାଳ୍ପନିକ ଲାଗିଲେ ମଧ୍ୟ ଭଲ ଲାଗୁଛି। ସେଥିପାଇଁ ଆପଣ ଏଇଟାକୁ ଗ୍ରହଣ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ମୋର ଏଇ ଉପନ୍ୟାସଟା ପଢ଼ିଛନ୍ତି, ଆଜି ମୋର ଏଇ ଭିଡ଼ିଓଟି ଯଦି ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏଇ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କୁ ଏହି ଉପନ୍ୟାସଟି କେତେ ପରିମାଣରେ ଭଲ ଲାଗିଛି, ବହୁତ ଭଲ, ଭଲ କିମ୍ବା ସାଧାରଣ, ଏବଂ ଏଇଭଳି ଭାବରେ ମୋତେ ଜଣାନ୍ତୁ ଏବଂ ଜଣେଇ ବି ପାରିବେ ଯେ ଏଥିରେ ଆଉ କ'ଣ କ'ଣ ଉପାଦାନ ରହିଥିଲେ କାହାଣୀଟା ଆଉ ଅଧିକ ଭଲ ହେଇଥାନ୍ତା। ମୁଁ ଚେଷ୍ଟା କରିଛି ଛୋଟିଆ କରିବାକୁ କାହାଣୀଟି। ଯେମିତି ଗୋଟେ ସାଧାରଣତଃ ଆମେ କୌଣସି ଗୋଟେ ଭଲ ଜିନିଷ ଖାଇଲା ବେଳେ ଯଦି ଆମର ଖାଇବାଟା ପୁରା ପେଟ ପୁରା ହୋଇଯାଏ, ପୁରା ଯେତିକି ଭଲ ନ ଲାଗିବ, ମୋତେ ଲାଗେ ଯେ ଯଦି ଖାଇବାଟା ଆଉ ଟିକିଏ କମ୍ ହେବ ତାହେଲେ ଭଲ ଲାଗିବ। ଆଉ ଯଦି ଟିକେ ଅଧିକ ଖାଇବାର ଆଶା ରହିବ, ତାହେଲେ ଖାଇବାର ସ୍ୱାଦଟା ଅଧିକ ଲାଗିବ। ଠିକ୍ ସେମିତି ମୁଁ ଏଇଥିପାଇଁ ଏଇ କାହାଣୀଟାକୁ ଛୋଟିଆ କରିଛି ଉପନ୍ୟାସଟାକୁ, ଯେ ଯେମିତି ଯଦି ଆପଣଙ୍କ ମନ ଭିତରେ ଆସିବ ଯେ ନାଇଁ, ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ତାହେଲେ ଏ ମୋ ଉପନ୍ୟାସଟା ଠିକ୍ ଅଛି। ନାଇଁ, ଯଦି ବୋର୍ ହେଇଯିବେ ଯେ ନାଇଁ, ବହୁତ ବଡ଼ ହେଇଗଲା, ଏତେ ଲମ୍ବା କରିବାର ନଥିଲା, ତାହେଲେ ସେ ଉପନ୍ୟାସର କିଛି ମୂଲ୍ୟ ରହିବନି। ତେଣୁ ଆପଣ ମାନେ ଏଥିରେ ମୋତେ କମେଣ୍ଟ କରନ୍ତୁ ଯେ ଆଉ କ'ଣ କ'ଣ ରହିଥିଲେ ଭଲ ହେଇଥାନ୍ତା। ଆଗକୁ ଆପଣମାନଙ୍କ ପାଇଁ ଆଉ ଗୋଟେ ସେମିତି ଆମର ଓଡ଼ିଶାର ସ୍ୱତନ୍ତ୍ର ଲୋକ ସଂସ୍କୃତିକୁ ଭିତ୍ତିଭୂମିରେ ରଖି ଗୋଟେ କାହାଣୀ ଗଠନ କରିବାକୁ ଯାଉଛି, ଗୋଟେ ଉପନ୍ୟାସ ପ୍ରକାଶ କରିବାକୁ ଯାଉଛି, ଲେଖା ଜାରି ରହିଛି। ଆପଣମାନେ ମୋତେ ଜଣାନ୍ତୁ ଯେ ଏଥିରେ କ'ଣ ରହିଥିଲେ ଭଲ ହେଇଥାନ୍ତା, କେଉଁ କେଉଁ ଜାଗାରେ ଆଉ ଅଧିକ ଉନ୍ନତି କରିପାରିଥାନ୍ତେ ଏବଂ କ'ଣ ଏଥିରେ ଖରାପ ରହିଛି। ତେବେ ଯଦି ଆପଣ ପଢ଼ିଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ପଢ଼ି ନାହାନ୍ତି, ତେବେ ନିଶ୍ଚିନ୍ତ ଏଇ ବହିଟି ଆପଣ ଫ୍ଲିପକାର୍ଟ କିମ୍ବା ଆମାଜନ ମାଧ୍ୟମରେ ପାଇପାରିବେ, ନେଇ ପଢ଼ନ୍ତୁ। ନଚେତ୍ ମୋତେ ମଧ୍ୟ ଡାଇରେକ୍ଟ ମେସେଜ କରନ୍ତୁ, ମୁଁ ଆପଣଙ୍କ ପାଖକୁ ପଠାଇବାର ବ୍ୟବସ୍ଥା କରିବି। ନିଶ୍ଚିତ ଭାବରେ ଥରେ ପଢ଼ନ୍ତୁ ଏବଂ ମୋତେ ଉତ୍ସାହିତ କରିବା ପାଇଁ ନିଶ୍ଚିନ୍ତ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୋତେ ମେସେଜ କରନ୍ତୁ, କିମ୍ବା କୌଣସି ପ୍ରକାର ଆପଣ ମୋ ନମ୍ବର ଯଦି ଚାହିଁବେ ପାଇପାରିବେ। ମୋତେ ଫୋନ୍ କରି ଏହାର କ'ଣ ରହିଛି ପଜିଟିଭ୍, କ'ଣ ରହିଛି ନେଗେଟିଭ୍, ନିଶ୍ଚିନ୍ତ ଥରେ ଜଣାନ୍ତୁ। ନମସ୍କାର।